ଶିମିଳିପାଳ ର ଗୁରୁତ୍ୱ ମହତ୍ୱ ତାର ଅନନ୍ୟତା ତାର ବିଶେଷତା ତାର ବିରଳତା ଏ ବାବଦରେ କାହାକୁ ବୁଝେଇବାର ଯେ ଅବକାଶ ନାହିଁ। ଏ ମାଟିର ଏ ଓଡ଼ିଶାର ଖାଲି କାହିଁକି ସମଗ୍ର ଭାରତବର୍ଷର ସମସ୍ତ ସଚେତନ ମଣିଷ ଏ ବାବଦରେ ଜାଣନ୍ତି। କିନ୍ତୁ ଆଜି ଦୁଃଖ ପରିତାପର ବିଷୟ ଯେ ଆଜି ଅବକ୍ଷୟ ଇଷ୍ଣୁ ଏ ଶିମିଳିପାଳ, ତାର ଗୋଟେ ମୁଖ୍ୟ କାରଣ ଯେମିତି ଏବେ ଯେଉଁ ମୁଁ ସେଇ ବିନ୍ଦୁକୁ ଆସୁଛି ଯେ ନିଆଁ ଲାଗିଯାଇଛି, ପ୍ରତିବର୍ଷ ଏ କଥା ହେଉଛି ଆଉ ବରଂ ଦିନକୁ ଦିନ ବଢ଼ିଯାଇଛି। ଏଥରର ନିଆଁଟା ପୁଣି ଏଇ ଯେଉଁ ଅଗ୍ନି ଯେଉଁ ଭୟାବହ ହୋଇଛି ସେଇଟା ତ ନିଆଁର ଧର୍ମ ସେ କାହାରିକୁ ବୁଝେ ନାହିଁ, ଚିହ୍ନେ ନାହିଁ, ଜାଣେ ନାହିଁ ଯେ ସମସ୍ତଙ୍କୁ ପୋଡ଼ିକି ନଷ୍ଟଭ୍ରଷ୍ଟ କରିଦେବ। ଗୋଟେ ଯେଉଁ ମାନେ ଗୋଟେ ଅମୂଲ୍ୟ ବରଦାନ ସୃଷ୍ଟିର ଆମ ପାଇଁ ତାକୁ ଧୀରେ ଧୀରେ କ୍ଷୟଭୂତ ହୋଇଯାଉଛି। ତ ପ୍ରଶ୍ନ ହେଉଛି ଯେ କର୍ତ୍ତୃପକ୍ଷ ହ୍ୱାଇ ଆର୍ ଦେ ନଟ୍ ସିରିୟସ୍, ହ୍ୱାଇ ଆର୍ ଦେ ସୁପରଫିସିଆଲ୍, ହ୍ୱାଇ ଆର୍ ଦେ ସୁପରଫ୍ଲୁଅସ୍? କାହିଁକିନା ଏଇଟା କେତେବେଳେ ରାଜକୁମାରୀ ଟ୍ୱିଟ୍ କଲେ ତା ଉପରେ, ତାପରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଦରଣୀୟ ମୁକୁ ଭାଇ ସିଏ ତା ଉପରେ ବି ଟ୍ୱିଟ୍ କଲେ, ତାପରେ ପ୍ରକାଶ ଜାଭଡେକର କେନ୍ଦ୍ରରୁ ସିଏ ନିର୍ଦ୍ଦେଶ ଦେଲେ, ଏତେ କଥା ଗଲା। ଯଦି ପ୍ରଶାସନ ଏ ବିଷୟରେ ଶୋଇବ, ଉଦାସୀନ ରହିବ, ଇଣ୍ଡିଫରେଣ୍ଟ ରହିବ, ଇନ୍ସେନ୍ସିଟିଭ୍ ରହିବ, ତାହେଲେ କେମିତି ହେବ? ଯଦି ହେଲା ପରେ ଏବେ ଅବଶ୍ୟ କ'ଣ ଆସିଛନ୍ତି ଅନୁଧ୍ୟାନ ପାଇଁ, କିନ୍ତୁ ଖାଲି ଅଧ୍ୟୟନ ଅନୁଶୀଳନ ଅନୁଧ୍ୟାନ ଭିତରେ ନ ରହିକରି ତାକୁ ଟିକିଏ ଲେଟ୍ ଦେମ୍ ଗୋ ଇନ୍ ଟୁ ଦ ଡେପ୍ଥ ଅଫ୍ ଦ ମ୍ୟାଟର। କାହିଁକି ଏଇଟା ହେବ? ସବୁବେଳେ ଏମିତି ହେଇ ଚାଲିଛି ଆଉ ଧୀରେ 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 ଏ ତ ନିଆଁ ପୁଣି ଏ ଖରା ସମୟ ଅନ୍ୟ ବର୍ଷ ହୁଏ। ଏଥର ଯେଉଁଟା ହେଲା ଏହାର ଯେଉଁ ସାଂଘାତିକ ପଣିଆଟା ଯେଉଁ ମାନେ ସିରିୟସନେସ୍ଟା ଅଧିକା ବୋଲି ସମସ୍ତେ କହୁଛନ୍ତି, ଅନୁଭବ କରାଯାଉଛି ଆଉ ସବୁ କିଛି ଜିନିଷକୁ ନଷ୍ଟଭ୍ରଷ୍ଟ କରିଦେବା। ଆଉ କହିବା କଥା ଆଜି ତାକୁ ଜାତୀୟ ଉଦ୍ୟାନ ଆକାରରେ କୁହନ୍ତୁ, ଗୋଟେ ଜୈବମଣ୍ଡଳ ବା ବାୟୋସ୍ପି ଆକାରରେ କୁହନ୍ତୁ, ସବୁ ଦୃଷ୍ଟିରୁ ଏହାର ବହୁତ କିଛି ଅବଦାନ ରହିଛି ମାନେ ଆମର ସାମ୍ପ୍ରତିକ ଯେଉଁ ଇକୋଲୋଜିକାଲ କଣ୍ଟେକ୍ସଟରେ ଯେଉଁ ପରିବେଶଗତ ପରିପ୍ରେକ୍ଷୀରେ ଯଦି ବିଚାର କରିବା। ତେଣୁ ଆମେ ନିବେଦନ କରିବା ପୁରା, ଏଇଟା ହେଉଛି ମାଟିର ସ୍ୱର ଆଉ ଝଙ୍କାର ସଚେତନ ମଣିଷର ଆହ୍ୱାନ ଯେ ପ୍ରଶାସନ ୟାକୁ ବୁଝୁ, କନ୍ସର୍ଣ୍ଣ ଯେଉଁ ବନ ଅଧିକାରୀମାନେ କରୁଛନ୍ତି କ'ଣ, ଏତେ ବିଭିନ୍ନ ସ୍ତରରେ କମିଟି ହେଇଛି, ଜଙ୍ଗଲ କମିଟି, ତାକୁ ରକ୍ଷା କରିବା ପାଇଁ କମିଟି, ବଟ୍ ହ୍ୱେର୍ ଇଜ୍ ଦ ପ୍ରିଜର୍ଭେସନ୍, ହ୍ୱେର୍ ଇଜ୍ ଦ କନ୍ଜର୍ଭେସନ୍, ହ୍ୱେର୍ ଇଜ୍ ଦ ପ୍ରୋଟେକ୍ସନ୍, ହ୍ୱେର୍ ଇଜ୍ ଦ ଡିଫେନ୍ସ? ତେଣୁ ଆଜି ଭାବୁଛି ଡେରି ହେଲେ ମଧ୍ୟ ଆଉ କହିବି, ୟାକୁ ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉ, ୟାକୁ ରକ୍ଷା କରାଯାଉ, କାରଣ ୟା ସାଙ୍ଗରେ ଭାବ ଭାବନା ଅନେକ ଲୋକର ଜଡ଼ିତ ଆଉ ବାସ୍ତବତା ମଧ୍ୟ ୟା ସାଙ୍ଗରେ ଜଡ଼ିତ। ତେଣୁ ପରିବେଶର ସନ୍ତୁଳନ ରଖିବା ହଉ, ସବୁ ହଉ, ଶିମିଳିପାଳର ନିଆଁ ଅନ୍ତତଃ ଏଇଥର ଶେଷ କାହାଣୀ ହଉ, ଆକୁ ମାନେ ଲେଟ୍ ଦେମ୍ କ'ଣ ତାକୁ କୁହାଯିବ, ମାନେ ମାମଲେ କେ ତହ ତକ ଯାଏ, ଏବଂ ତାକୁ ଅଧ୍ୟୟନ ଅନୁଶୀଳନ କରିକିରି ତାକୁ ଯେମିତି ଆଉ କେମିତି ନ ହେବ, ହାଉ ଟୁ ପ୍ରିଭେଣ୍ଟ ଇଟ୍, ହାଉ ଟୁ ଚେକ୍ ଇଟ୍, ହାଉ ଟୁ କର୍ଭ ଦିସ୍ ମ୍ୟାନେଜ୍, ତାହା ହିଁ ମୁଖ୍ୟ କଥା ହଉ, ତାହେଲେ ଯାଇକିରି ବୋଧେ ଏ ମାଟିର ଆତ୍ମାଟା ଶାନ୍ତି ପାଇବ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।